ସମସ୍ତଙ୍କୁ ଆଜିର ଭିଡ଼ିଓଟିକୁ ସ୍ୱାଗତ। ତ ଗଣତନ୍ତ୍ର ଦିବସ ପାଇଁ ଆଜି ଗୋଟେ ଏକ ସୁନ୍ଦର ଭାଷଣଟିଏ ନେଇକରି ଆସିଛନ୍ତି। ତୁମର ଗଣତନ୍ତ୍ର ଦିବସ କହିପାରିବ, ସାଧାରଣତନ୍ତ୍ର ଦିବସ କହିପାରିବ, ନହେଲେ ତୁମେ ଜାନୁଆରୀ 26 କହିପାରିବ। ପିଲାମାନେ ତୁମର ଜାନୁଆରୀ 26 ପାଇଁ ଗୋଟେ ସୁନ୍ଦର ଭାଷଣଟିଏ ନେଇକରି ଆସିଛନ୍ତି। ତୁମେ ପିଲାମାନେ ଏଇ ଭାଷଣଟିକୁ ଯଦି କହୁଛ ତୁମ ସ୍କୁଲରେ କି କଲେଜରେ ପିଲାମାନେ ଏଇ ଭାଷଣଟି ଯଦି ଓଡ଼ିଆରେ ଭାଷଣଟି ତୁମେ ଦେଉଛ, ତାହେଲେ ପିଲାମାନେ ବହୁତ ହି ବଢ଼ିଆ ହେବ। ତ 1 ନମ୍ବର ପ୍ରାଇଜ୍ ନେଇକରି ଆସିବ। ପିଲାମାନେ ଏଇ ଭାଷଣଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତୁମେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରି ତୁମେ ସମ୍ପୂର୍ଣ୍ଣ କହିବା ପାଇଁ ଚେଷ୍ଟା କର। ପିଲାମାନେ ମନେ ରଖ, ଏଇ ଯେଉଁ ଭାଷଣଟି ସମସ୍ତେ ପିଲା ଦେଇପାରିବେ। ତୁମର ପ୍ରଥମ ଶ୍ରେଣୀଠୁ ଆରମ୍ଭ କରି 10ମ ଶ୍ରେଣୀ ପିଲାମାନଙ୍କ ପର୍ଯ୍ୟନ୍ତ ଏଇ ଭାଷଣଟି ଦେଇପାରିବେ। ତ ଏହାକୁ ଭଲ କରି ତୁମେ ପ୍ରାକ୍ଟିସ୍ କର। ବୁଝିପାରିଲ? ତ ଦେଖ ଲେଖାଯାଇଛି, ଆଜି ପବିତ୍ର 76ତମ ଗଣତନ୍ତ୍ର ଦିବସରେ ସଭାରେ ଉପସ୍ଥିତ ଥିବା ଗୁରୁଜୀ ଗୁରୁମା ଓ ମୋର ସହପାଠୀଙ୍କୁ ଅଭିନନ୍ଦନ ଜଣାଉଛି। ପିଲାମାନେ ଏଇ ଫାଷ୍ଟ ପଏଣ୍ଟଟା ତୁମେ ସମସ୍ତେ କହିବ। ଦୀର୍ଘ 200 ବର୍ଷ ପରାଧୀନ କରିବା ପରେ 1947 ମସିହା ଦେଶ ସ୍ୱାଧୀନ ପାଇଲା। ବୁଝିପାରିଲ? ଦୀର୍ଘ 200 ବର୍ଷ ପରାଧୀନ କଲା ପରେ ଆମର 1947 ମସିହାରେ ଦେଶ ସ୍ୱାଧୀନ ପାଇଥିଲା। ଏଇ ପଏଣ୍ଟଟି ଲେଖିବ। ତାପରେ କହିପାରିବ, ଦେଶକୁ ସଂଗଠିତ, ବିକଶିତ ଏବଂ ପରିବର୍ତ୍ତନ ଆବଶ୍ୟକତା ଦୃଷ୍ଟି ହେତୁ ସେହି ସମୟରେ ସୁପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନେଇ ଏକ ସମ୍ବିଧାନ ସଭା ଗଠନ ହୋଇଥିଲା। ବୁଝିପାରିଲ? ତ ଏଇ ପଏଣ୍ଟ ଲେଖିପାରିବ, ଯେଉଁଟାକି ଏଇ ପଏଣ୍ଟ କହିପାରିବ ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି। ତ ଏହାର ସଭାପତି ଭୀମରାଓ ଆମ୍ବେଦକର ଥିଲେ। ତ ଦୂରଦୃଷ୍ଟି ଓ ଅଭିଜ୍ଞତାରେ 1949 ମସିହା ନଭେମ୍ବର 26ରେ ଆରମ୍ଭ ହୋଇ ଜାନୁଆରୀ 26, 1950ରେ ସମ୍ବିଧାନ ସଭାର ପ୍ରସ୍ତାବିତ ପ୍ରସ୍ତାବନାକୁ ଭାରତୀୟ ସମ୍ବିଧାନରେ ଗ୍ରହଣ ଏବଂ କାର୍ଯ୍ୟକାରୀ କରିଥିଲେ। ବୁଝିପାରିଲ? ଏଇ ପଏଣ୍ଟଟି ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ତୁମମାନଙ୍କର ଭାଷଣ କହିଲେ ଏଇ ପଏଣ୍ଟଟି କହିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି। ଭାଷଣ କହିଲେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଭାଷଣ କହିଲା ଭଳି ଲାଗିବ। ବୁଝିପାରିଲ କି? ତାପରେ ନେକ୍ସଟ ଲେଖିପାରିବ। ତାପରେ ନେକ୍ସଟ କହିପାରିବ, ତାପରଠାରୁ 1950 ମସିହା 26 ତାରିଖ ଦିନ ପ୍ରତିବର୍ଷ ଦେଶ ଆଡ଼ମ୍ବରରେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ପାଳନ କରିଆସୁଛନ୍ତି। ଏଇଟା ନେକ୍ସଟ ପଏଣ୍ଟ କହିପାରିବ, ପ୍ରତିବର୍ଷ ମହା ଆଡ଼ମ୍ବରରେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆମେ ପାଳନ କରିଆସୁଛୁ। ବୁଝିପାରୁଛ? ନେକ୍ସଟ ତୁମେ ଲେଖିପାରିବ, ସମ୍ବିଧାନର ଲିପିବଦ୍ଧ ନୀତି ଆଦର୍ଶକୁ ଗ୍ରହଣ କରି ଦେଶ ବିକାଶର ପାହାଚକୁ ଅତିକ୍ରମ କରୁଅଛି। ବୁଝିପାରିଲ? ତାପରେ ନେକ୍ସଟ କ'ଣ ଲେଖିପାରିବ, ସମ୍ବିଧାନର ଲିପିବଦ୍ଧ ନୀତି ଆଦର୍ଶକୁ ଗ୍ରହଣ କରି ଦେଶ ବିକାଶର ନୂଆ ନୂଆ ପାହାଚକୁ ଅତିକ୍ରମ କରୁଅଛି। ଆଜି 140 କୋଟି ପିଲାମାନେ ତାପରେ ଲେଖିବା, ଆଜି 140 କୋଟି ଲୋକଙ୍କର ଆଶା ଓ ଆକାଂକ୍ଷାର ମୁଖ୍ୟ ସମ୍ବିଧାନ ପ୍ରସ୍ତାବନା ଗୁଡ଼ିକ ଭରସା ହୋଇଛି। ବୁଝିପାରିଲ? ତ ପିଲାମାନେ କେତେ କୋଟି ନା 140 କୋଟି ଲୋକମାନଙ୍କର ଆଶା ଆକାଂକ୍ଷାର ମୁଖ୍ୟ ସମ୍ବିଧାନ ପ୍ରସ୍ତାବନା ଗୁଡ଼ିକ ଭରସା ହୋଇଛି। ତ ସମ୍ବିଧାନର ମୌଳିକ ଅଧିକାର ଠାରୁ ରାଷ୍ଟ୍ରନୀତି ଗୁଡ଼ିକର ସଫଳ କାର୍ଯ୍ୟକାରୀ ହେଉଛି। ଅବହେଳିତ, ଦରିଦ୍ର ଏବଂ ନିଷ୍କଷିତ ଓ ସଂଖ୍ୟାଲଘୁମାନଙ୍କର ଜୀବନ ଧାରଣାରେ ଉନ୍ନତି ହୋଇଛି। ତାପରେ ନେକ୍ସଟ ପଏଣ୍ଟ ଲେଖିପାରିବ। ଏଇଟା ତୁମେ କହିପାରିବ, ଯେଉଁଟାକି ଲାଷ୍ଟ ପଏଣ୍ଟ ରହିବ। ଦେଖ, ତ କୌଣସି ବାଛ ବିଚାର ଆଧାରରେ ସମସ୍ତ ଜନସାଧାରଣମାନଙ୍କୁ ଜୀବନ ଧାରଣାରେ ସର୍ବାଙ୍ଗୀନ ଉନ୍ନତି ହୋଇଛି। କୌଣସି ବାଛ ବିଚାର ଆଧାରରେ ସମସ୍ତ ଜନସାଧାରଣମାନଙ୍କର ଜୀବନ ଧାରଣାରେ ସର୍ବାଙ୍ଗୀନ ଉନ୍ନତି ହୋଇଛି। ପଏଣ୍ଟଟିଏ, ଦେଶ ଓ ଜାତିଙ୍କୁ ଏକ କରିବା ଓ ସମସ୍ତ ଭରସାର ମୁଖ୍ୟ ବିଷୟରେ ଆମ୍ଭେ ଏହି ପବିତ୍ର ମହାନ ଦିବସରେ ସମସ୍ତ ଜନସାଧାରଣଙ୍କର ଉନ୍ନତି ଏକତା ପ୍ରଦର୍ଶନ ପାଇଁ ମୁଁ ଆହ୍ୱାନ ଦେଉଛି ଯେ ପିଲାମାନେ ଏଇଠୁ ଏତିକି ପଏଣ୍ଟଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ଯେଉଁଟାକି ଲାଷ୍ଟ ପଏଣ୍ଟଟା ତୁମେ ଯଦି କହୁଛ ତାହେଲେ ବହୁତ ହି ବଢ଼ିଆ ପିଲାମାନେ ରହିବ। ତ ଏଇ ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟାକୁ ଟିକେ ଭଲ କରି ପ୍ରାକ୍ଟିସ୍ କରିବ। ବୁଝିପାରିଲ? କ'ଣ କହିବ, ମୁଁ ଆହ୍ୱାନ ଦେଉଅଛି 2047 ମସିହା ଦେଶକୁ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର ଗତି ତୋଳିବା ପାଇଁ ଆଜିର ସଭାରେ ମୁଁ ପୁନର୍ବାର ଆହ୍ୱାନ ଦେଇ ମୋର ବକ୍ତବ୍ୟ ସମ୍ପୂର୍ଣ୍ଣ କରୁଛି। ତାପରେ ଲାଷ୍ଟକୁ ତୁମେ କହିପାରିବ, ଜୟ ହିନ୍ଦ। ପିଲାମାନେ ଏଇ ପଏଣ୍ଟଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମର 2047 ମସିହା ସୁଦ୍ଧା ଆମେ ଦେଶକୁ, ଯେଉଁ ନରେନ୍ଦ୍ର ମୋଦି କହିଛନ୍ତି ଯେ 2047 ମସିହା ସୁଦ୍ଧା ଆମେ ଦେଶକୁ ଗୋଟେ ପୂର୍ଣ୍ଣ ବିକଶିତ ରାଷ୍ଟ୍ର ବୋଲି ବିବେଚିତ ଗଢ଼ିବା। ବୁଝିପାରୁଛ କି? ତ ସେଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ଏଇଠି ଲାଷ୍ଟ ପଏଣ୍ଟଟା ତୁମେ ଏଇଟା ଲେଖାଯାଇଛି। ପିଲାମାନେ ଲାଷ୍ଟ ପଏଣ୍ଟଟାକୁ ଟିକେ ଭଲ କରି କହିବ। ବୁଝିପାରିଲ? ଲାଷ୍ଟକୁ ସମ୍ପୂର୍ଣ୍ଣ କରିହେଉଛି, ମୋର ଏତିକି ବକ୍ତବ୍ୟ ସମ୍ପୂର୍ଣ୍ଣ କରିହେଉଛି, ଲାଷ୍ଟକୁ ଜୟ ହିନ୍ଦ କହିପାରିବ। ବୁଝିପାରୁଛ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଏଇଟା ସମସ୍ତେ ପିଲାମାନେ ମୁଁ ଯାହା ବି କହିଲି ଏଇଟା ଭଲ କରି ପ୍ରାକ୍ଟିସ୍ କର। ଏଇଟା ପିଲାମାନେ ଯିଏ ବି କହିବ ଫାଷ୍ଟ ହୋଇକରି ଆସିବ। ତ ଆଜି ପାଇଁ ଏତିକି। ବହୁତ